गोरखनाथ पीठ बेड़ा देख बाहरे बिक्री हेउଥିବା भोग दीप ଓ ପୂଜା ସାମଗ୍ରୀ ଫୁଲ ଇତ୍ୟାଦି ମନ୍ଦିର ବେଢା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢା ଭିତରେ ଭୋଗ ଦୀପ चलो देखिए ଫୁଲ ସାମଗ୍ରୀ भीतर टे बुली आसिया ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢା ବାହାରେ ବିକ୍ରି ହେଉଥିବା ଭୋଗ ଦୀପ ଓ ପୂଜା ସାମଗ୍ରୀ ଫୁଲ ଇତ୍ୟାଦି ମନ୍ଦିର इनका ବେଢା यज्ञ घर ପରିସରକୁ ଆଣନ୍ତୁ ନାହିଁ। ये यज्ञ हुए ମନ୍ଦିର ଟ୍ରଷ୍ଟ ତରଫରୁ ବେଢା ଭିତରେ ଭୋଗ ଦୀପ ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। सकाल कुहुरी जबर है जी देखिपे के कुहुरी भीतर पशिगले ଏବେ पूजा दुकान लोक मैंने मानसिक सब कर बांधि बरगछर कपड़ा जय बाबा गोरखनाथ जय बाबा गोरखनाथ देखो गोरखनाथ बाबा देखो केते बर गछ एठी खाली बरगछ बरगछोहड़ ता भितर मंदिर बाबांकर ठीक बाबांकर मंदिर प्रसाद तैयारी प्रसाद तैयारी बाबांकर गोटे सुंदर पोखरी अच्छी पोखरटा देखो ମନ୍ଦିର ଟ୍ରଷ୍ଟ ତରଫରୁ ବେଢା ଭିତରେ ଭୋଗ ଦୀପ ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢା ବାହାରେ ବିକ୍ରି ହେଉଥିବା चलतु मंदिर तो बुलीगले खाली बाबा को लास्ट थर पे दर्शन कर पलैबा
କେତେ ସୁନ୍ଦର ହେଇଛି। ଶେଷ ଦର୍ଶନ।